ପ୍ରାର୍ଥନା। ସ୍ୱାମୀ ପରମାନନ୍ଦ। ଏପ୍ରିଲ 20 ଦିନଟିର ପ୍ରଧାନ ଚିନ୍ତା। ମାନବାତ୍ମାର ଆଲୋକ ସର୍ବତ୍ର ନିଜର ପ୍ରଭା ବିକିରଣ କରୁଛି। ସ୍ମରଣୀୟ ପଂକ୍ତି। ସେ ଆଲୋକ ଜଳୁଛି ସୁଦୂରେ, ଆଉ ଜଳେ ଯାହା ପାଖେ। ଏକ ପ୍ରଦୀପର ଆଲୋକ, ଆତ୍ମାର ପ୍ରଦୀପ୍ତ ଆଲୋକ। ଉଜ୍ଜ୍ୱଳ ପ୍ରତିଭା ପ୍ରଭୁଙ୍କର, ପ୍ରେମର ଅଭିନବ ବିଭା। ଏ ଜୀବନ ପ୍ରଦୀପ ମୋର, କେବେ ଉଜ୍ଜ୍ୱଳ କେବେ ଜ୍ୟୋତିହୀନ। ତେବେ ଜାଣେ ମୁହିଁ, ଏହି ଦୀପ ଶିଖା ମୋର ଜଳିବ ଚିରକାଳ। ରହିବ ଚିରଦିନ ଜାଗି, ହୋଇ ମୃତ୍ୟୁହୀନ ମୃତ୍ୟୁର ମଧ୍ୟରେ। ନୀତି ଉପଦେଶ। ଆମ ସମସ୍ତଙ୍କ ଭିତରେ ସେହି ମହାରାଜାଧିରାଜ ଆତ୍ମା ରହିଛନ୍ତି। ତାଙ୍କ ପ୍ରସାରର ସଙ୍ଗେ ଆମେ ସମସ୍ତେ ପ୍ରସାରିତ ହୋଇପାରିବା, ଅଥବା ନିଜର ସଂକୀର୍ଣ୍ଣ ବୃତ୍ତ ମଧ୍ୟରେ ବଞ୍ଚି ରହି ଏକାବେଳକେ କ୍ଷୀଣ ହୋଇଯିବା। ଆମର ବିଶେଷ ଦୁର୍ଭାଗ୍ୟ ସେତେବେଳେ ହେବ ଯେତେବେଳେ ଆମେ ଦିବ୍ୟ ଦୃଷ୍ଟି ହରାଇବା। ଦିବ୍ୟ ଦୃଷ୍ଟିକୁ ଆମଠାରୁ କେହି ଲୁଣ୍ଠନ କରି ନେଇପାରିବ ନାହିଁ, କିନ୍ତୁ ନିଜ ଭିତରୁ ସୃଷ୍ଟି ହେଉଥିବା ଦୁର୍ବୁଦ୍ଧି ଏହାକୁ ହରଣ କରିପାରେ। ଏମାନେ ହିଁ ଆମର ପ୍ରକୃତ ଶତ୍ରୁ। ଏମାନେ ଆମର ପ୍ରାପ୍ୟ ଦୈବୀ ସମ୍ପଦରୁ ଆମକୁ ବଞ୍ଚିତ କରନ୍ତି। ପ୍ରାର୍ଥନା। ହେ ଜ୍ୟୋତିର୍ମୟ ପ୍ରଭୁ, ତୁମର ଅନନ୍ତ ଆଲୋକ ମୋର ଜୀବନରେ ବର୍ଷଣ କର। ଏହା ଯେପରି କେବଳ ଜ୍ୟୋତି ଓ ଆନନ୍ଦ ବିକିରଣ କରେ। ତୁମେ ତ ଜ୍ୟୋତି, ସକଳ ବସ୍ତୁ ମଧ୍ୟରେ ତୁମେ ନିଜକୁ ପ୍ରକାଶ କରୁଅଛ। ମୋର ପ୍ରତ୍ୟେକ ଚିନ୍ତା ଏବଂ କର୍ମ ମଧ୍ୟରେ ତୁମେ ପ୍ରଦୀପ୍ତ ହୁଅ ଏବଂ ସମସ୍ତଙ୍କ ନିକଟରେ ତୁମର ପୁଣ୍ୟ ଆବିର୍ଭାବ ବିଭାସିତ କର।